ମେନ୍ ପାଟିଟାରେ ନାହିଁ, ସେ ଶସାଟାରେ, ହଁ ସେ ଶସାଟା ହଉଛି ତାଙ୍କର ପୁରା ମୁଣ୍ଡ ସମୁଣ୍ଡ ହୋଲ ନା ଆଉ ଖଗଲ ପାକସ୍ଥଳୀ ବା ଆମର ଗୋଟିଏ ପାକସ୍ଥଳୀ ଆଙ୍କର ଡବଲ ଦିଟା ଦେଖା ନାଇଁ ନାଇଁ ଭୁଲ ହେଇଗଲା ତମ ବୋଲେରେ କହିଲେ ସେ ହେଠି ପାଟିରେ ଗଲା କି ନାଜା କଥା ଆଉ ଯୋଉଠି ଯା ନା ହଉ ଶୁଣ ଇଏ କର ତାକୁ ଇଏ ରଖ ଦବା ଆଉ ଦୁଇ ତିନିଟା ଦବା ଦବା ନା ଦେଇଦେଲେ ଗଲା ତାହା ହଁ ହଁ ସେ ଯୋଉ ନଳାଟା ବାହାର କଲା ସେଗୁଡା ଚାପଟା ପକାଇ ତମେ କଣ ହଉଛ।